ए बी सी डी ସାମନ୍ତରିକ ଚିତ୍ରରେ ସି କୋଣ ଓ ଡି କୋଣର ପରିମାଣ ଦିଆଯାଇଅଛି। ଦତ୍ତ ମାପକୁ ନେଇ ପ୍ରତ୍ୟେକ କୋଣର ପରିମାଣ ସ୍ଥିର କର। ଦେଖନ୍ତୁ, ଏଇଭଳି ଏକ ସାମନ୍ତରିକ ଚିତ୍ର ଦିଆଯାଇଅଛି, ଯାହାକି ଏ ବି ସି ଏବଂ ଡି। ଏ ବି ସି ଡି ଏକ ସାମନ୍ତରିକ ଚିତ୍ର। ପୁଣି ଏହାର ସି କୋଣର ପରିମାଣ ଦିଆଯାଇଅଛି x ପ୍ଲସ୍ 30 ଡିଗ୍ରୀ। ସେହିପରି ଡି କୋଣର ପରିମାଣ ଦିଆଯାଇଅଛି 2x ମାଇନସ୍ 60 ଡିଗ୍ରୀ। ଏହାର ସି କୋଣର ପରିମାଣ x ପ୍ଲସ୍ 30 ଡିଗ୍ରୀ ଏବଂ ଡି କୋଣର ପରିମାଣ 2x ମାଇନସ୍ 60 ଡିଗ୍ରୀ। ଆମେ ଜାଣିଛନ୍ତି ଯେକୌଣସି ସାମନ୍ତରିକ ଚିତ୍ରର ବିପରୀତ ବାହୁଗୁଡ଼ିକ ପରସ୍ପର ସମାନ। ପୁଣି ସାମନ୍ତରିକ ଚିତ୍ରର ବିପରୀତ କୋଣଗୁଡ଼ିକ ମଧ୍ୟ ପରସ୍ପର ସମାନ ହେବେ। ତେଣୁ ଆମେ ଲେଖିପାରିବା ସି କୋଣର ପରିମାଣ ଇକ୍ୱାଲ୍ ଟୁ ଏ କୋଣର ପରିମାଣ ଇକ୍ୱାଲ୍ ଟୁ କେତେ? x ପ୍ଲସ୍ 30 ଡିଗ୍ରୀ। ଏହି ସି କୋଣର ପରିମାଣ ଏ କୋଣର ପରିମାଣ ସହିତ ସମାନ ହେବ ଏବଂ ଡି କୋଣର ପରିମାଣ ବି କୋଣର ପରିମାଣ ସହିତ ମଧ୍ୟ ସମାନ ହେବ ଏବଂ ଡି କୋଣର ପରିମାଣ ଇକ୍ୱାଲ୍ ଟୁ ବି କୋଣର ପରିମାଣ ଇକ୍ୱାଲ୍ ଟୁ କେତେ? 2x ମାଇନସ୍ 60 ଡିଗ୍ରୀ। ପୁଣି ଯଦି ଆମେ এই ଚାରୋଟି ଯାକ କୋଣକୁ ମିଶାଇବା କେତେ ହେବ? 360 ଡିଗ୍ରୀ। ହଁ ନା ନାହିଁ? ଯଦି ଏ କୋଣର ପରିମାଣ ପ୍ଲସ୍ ବି କୋଣର ପରିମାଣ ପ୍ଲସ୍ ସି କୋଣର ପରିମାଣ ପ୍ଲସ୍ ଡି କୋଣର ପରିମାଣ ଇକ୍ୱାଲ୍ ଟୁ କେତେ? 360 ଡିଗ୍ରୀ ଇମ୍ପ୍ଲାଇଜ୍ ଏ କୋଣର ପରିମାଣ କେତେ? ଯେହେତୁ ଏ କୋଣର ପରିମାଣ ସି କୋଣର ପରିମାଣ ସହିତ ସମାନ, ସି କୋଣର ପରିମାଣ କେତେ? x ପ୍ଲସ୍ 30 ଡିଗ୍ରୀ। x ପ୍ଲସ୍ 30 ଡିଗ୍ରୀ ପ୍ଲସ୍ ବି କୋଣର ପରିମାଣ କେଉଁ କୋଣ ସହିତ ସମାନ? ଡି କୋଣ। ଡି କୋଣର ପରିମାଣ କେତେ? 2x ମାଇନସ୍ 60 ଡିଗ୍ରୀ ପ୍ଲସ୍ ସି କୋଣର ପରିମାଣ x ପ୍ଲସ୍ 30 ଡିଗ୍ରୀ ପ୍ଲସ୍ ଡି କୋଣର ପରିମାଣ 2x ମାଇନସ୍ 60 ଡିଗ୍ରୀ ଇକ୍ୱାଲ୍ ଟୁ 360 ଡିଗ୍ରୀ। ଇମ୍ପ୍ଲାଇଜ୍ ସମସ୍ତ ପଦଗୁଡ଼ିକୁ ମିଶାଇ ଦେବା। x ପ୍ଲସ୍ 30 ପ୍ଲସ୍ 2x ମାଇନସ୍ 60 ପ୍ଲସ୍ x ପ୍ଲସ୍ 30 ପ୍ଲସ୍ 2x ମାଇନସ୍ 60 ଇକ୍ୱାଲ୍ ଟୁ 360 ଡିଗ୍ରୀ। ଇମ୍ପ୍ଲାଇଜ୍ ବର୍ତ୍ତମାନ ସଦୃଶ ପଦକୁ ମିଶାଇବା। x ଏଠାରେ ଅଛି, ଏଠାରେ ମଧ୍ୟ x ଅଛି। x ପ୍ଲସ୍ x କେତେ ହେବ? 2x। ପୁଣି 2x ଅଛି, ଏଠି ମଧ୍ୟ 2x ଅଛି, କେତେ ହେବ ପିଲେ? 4x ପ୍ଲସ୍ 30 କେତେ ହେବ ପିଲେ? ପ୍ଲସ୍ 60 ମାଇନସ୍ 60 କେତେ ହେବ? ମାଇନସ୍ ଇଣ୍ଟୁ ମାଇନସ୍ ପ୍ଲସ୍ ମିଶିଯିବ। 60 ପ୍ଲସ୍ 60 120 ଚିହ୍ନ କ'ଣ ହେବ? ମାଇନସ୍ ଇକ୍ୱାଲ୍ ଟୁ 360 ଡିଗ୍ରୀ।
implies 2x 4x 6x plus 60 minus 120 plus into minus the minus 120 ରୁ 60 minus କରିବା 60 ଚିହ୍ନ କ'ଣ ହେବ ବଡ଼ କିଏ 120 ର ଚିହ୍ନ ମାଇନସ୍ ମାଇନସ୍ ଚିହ୍ନ ଦେବା equal to 360 degree implies 6x equal to 360 degree plus 60 କାହିଁକି ନା 60 ର ଚିହ୍ନ ଇକ୍ୱାଲ ର ବାମ ପଟରେ ମାଇନସ୍ ଅଛି ଆର ପଟକୁ ଗଲେ ପ୍ଲସ୍ ହେଇଗଲା implies 6x equal to 360 plus 60 420 degree implies x equal to 420 degree divided by 6 काटी दियो 642 0 70 degree आमर x मूल्य पाइले 70 डिग्री अतएव सी कोणर परिमाण केते x plus 30 equal to x मूल्य केते 70 plus 30 equal to 100 degree सेपरी d कोणर परिमाण केते 2x minus 60 degree equal to 2 into x x ର ମୂଲ୍ୟ କେତେ 70 degree 70 minus 60 equal to 2 into 70 140 minus 60 this implies d କୋଣର ପରିମାଣ equal to 140 ରୁ 60 minus କରିବା 80 degree अतएव सी कोणर परिमाण इक्वाल टू केउ कोणर परिमाण सहित समान ए कोणर परिमाण इक्वाल टू केते मिलला आंसर 100 डिग्री एवं डी कोणर परिमाण इक्वाल टू बी कोणर परिमाण बी र मूल्य केते बाहरला 80 डिग्री सी कोणर परिमाण एवं ए कोणर परिमाण केते डिग्री 100 डिग्री ठीक से परी डी कोणर परिमाण एवं बी कोणर परिमाण इक्वल टू 80 डिग्री जदि आम चारोटी जाक कोण को मिसेबा हेबो केते 360 डिग्री आंसर